ପିଆଜ ଦର ବେଲଗାମ ମାସକ ମଧ୍ୟରେ ତିନିଗୁଣା ଦର ବୃଦ୍ଧି ବର୍ଷା ଯୋଗୁଁ ନାସିକରୁ ଆସିପାରୁନି ପିଆଜ ଟ୍ରକ୍ ନୂଆ ରେଟ୍ ବାହାରିବା ଯାଏ ବଜାରରେ ରହିବ ଚଢ଼ା ଦର ଚିନ୍ତାରେ ଖାଉଟି ଅସୁରକ୍ଷିତ ରାଜଧାନୀ ପଟିଆ ଅଞ୍ଚଳରେ ଫୁଲ ତୋଳିବା ବେଳେ ଇଞ୍ଜିନିୟରଙ୍କୁ ମରଣାନ୍ତକ ଆକ୍ରମଣ ଖଣ୍ଡାରେ ଆକ୍ରମଣ କରି ଲୁଟି ନେଲେ ଦୁର୍ବୃତ୍ତ ସେପଟେ ଦୁର୍ବୃତ୍ତଙ୍କଠାରୁ ଖଣ୍ଡା ଛଡ଼ାଇ ସାହସିକତା ଦେଖାଇଲେ ଯୁବକ ବାଙ୍କିଘୋଳ ପୂର୍ବ ବୋମାମାଡ଼ ଘଟଣାର ପର୍ଦ୍ଦାଫାସ ଆଠ ଜଣଙ୍କୁ ଗିରଫ କଲା ପୋଲିସ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ପରେ ହୋଇଥିଲା ହତ୍ୟାକାଣ୍ଡ ଗତ 24 ତାରିଖରେ ଗୋବିନ୍ଦ ବେହେରାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ ନଭେମ୍ବର 2ରୁ କଟକରେ ଆରମ୍ଭ ହେବ ସେରୋ ସର୍ଭେ ପ୍ରତି ୱାର୍ଡରୁ ସଂଗ୍ରହ କରାଯିବ 60 ଜଣଙ୍କର ରକ୍ତ ନମୁନା 2ରୁ 5 ତାରିଖ ଯାଏ ଚାଲିବ ଟେଷ୍ଟିଂ ସାରା ରାଜ୍ୟରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସହ ଦେଶରୁ ବିଦାୟ ନେଇଥିବା ସୂଚନା 2 ଦିନ ପୂର୍ବରୁ ରାଜ୍ୟରୁ 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଓ 8ଟି ଜିଲ୍ଲାରୁ ଆଂଶିକ ବିଦାୟ ନେଇଥିଲା ମନ୍ସୁନ୍ ଏବଂ କରୋନା କାଳରେ ରେଲୱେର ପଦକ୍ଷେପ ଟ୍ରେନ୍ ଯାତାୟାତ ବେଳେ ସାନିଟାଇଜ୍ ହେବ ଲଗେଜ୍ ବ୍ୟାଗ୍ 14ଟି ଷ୍ଟେସନ୍ରେ ଲାଗିବ ମେସିନ୍ ଭୁବନେଶ୍ୱର ଷ୍ଟେସନ୍ରେ ମଧ୍ୟ ସେବା ଆରମ୍ଭ